ଓଡ଼ିଶାର ଗର୍ବ ଶଶ ଯୋଶୀ ଆଜି ଭାଙ୍ଗି ପଡ଼ିଛନ୍ତି। ଆଖିରେ ଲୁହ ଝରି ପଡ଼ୁଛି। ତାଙ୍କ ମା ଆଉ ଏ ଦୁନିଆରେ ନାହାନ୍ତି। ସେଥିପାଇଁ ଶଶ୍ୱତ ଯୋଶୀ ଆଜି କାନ୍ଦୁଛନ୍ତି। ତେବେ ସେହି ଶଶ୍ୱତ ଯୋଶୀ କେମିତି ଥିଲା ତାଙ୍କ ଜୀବନର କଠିନ ସିଡ଼ି, ପରିବାର ଓ ଜୀବନୀ ବିଷୟରେ ଆସନ୍ତୁ ଜାଣିବା। ତାଙ୍କର ଜନ୍ମ ଡିସେମ୍ବର 18, 1984 ମସିହାରେ ବାଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରେ ହୋଇଥିଲା। ଛୋଟବେଳୁ ତାଙ୍କର ନୃତ୍ୟ ପ୍ରତି ବହୁତ ଆଗ୍ରହୀ ଥିଲା। ମାତ୍ର 5 ବର୍ଷ ବୟସରେ ସେ ଓଡ଼ିଶୀ ନୃତ୍ୟ ଶିଖିବା ଆରମ୍ଭ କରିଦେଇଥିଲେ। ପରେ ପରେ ସେ ଗୁରୁ ପଦ୍ମଶ୍ରୀ କୁମକୁମ ମହାନ୍ତି ଏବଂ ଗୁରୁ ଏଲିନା ସୀତାରେସ୍ତିଙ୍କ ନିକଟରେ ଉଚ୍ଚତର ପ୍ରଶିକ୍ଷଣ ନେଇଥିଲେ। ତେବେ ଶଶ୍ୱତ ଯୋଶୀ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ସମ୍ମାନ ମଧ୍ୟ ପାଇଛନ୍ତି। ତାଙ୍କ ପରିବାରରେ ତାଙ୍କ ପତ୍ନୀ ଏଶା ଯୋଶୀ ଏବଂ ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି, ଜୟା ଯୋଶୀ। ସେ ମଧ୍ୟ ଆଜି ଓଡ଼ିଶୀ ନୃତ୍ୟକୁ ଆଗକୁ ବଢ଼ାଉଛନ୍ତି ଏବଂ ସେ ମଧ୍ୟ ଅନେକ ଷ୍ଟେଜରେ ନୃତ୍ୟ ପରିବେଷଣ କଲେଣି ଏବଂ ତାଙ୍କ ସହିତ ତାଙ୍କ ମା ଥିଲେ। କିନ୍ତୁ ଏଇ କିଛି ଦିନ ହେବ ସେ ଆଉ ମଧ୍ୟ ଏ ଦୁନିଆରେ ନାହାନ୍ତି। ସେଥିପାଇଁ ଶଶ୍ୱତ ଯୋଶୀ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ତେବେ ତାଙ୍କର ମାସକୁ ଇନକମ୍ ଯଦି କହିବା 6 ରୁ 7 ଲକ୍ଷ ଟଙ୍କା ସେ ମାସକୁ କମାନ୍ତି ଏବଂ ଅନେକ ଶୋରେ ସେ ଜଜ୍ ମଧ୍ୟ ରହିଥାନ୍ତି ଏବଂ ତାଙ୍କର ମୋଟାମୋଟି ସମ୍ପତ୍ତି ଯଦି କହିବା 10 ରୁ 15 କୋଟି ଟଙ୍କା ତାଙ୍କ ପାଖରେ ରହିଛି। ତେବେ ଶଶ୍ୱତ ଯୋଶୀଙ୍କ ନୃତ୍ୟ ଆପଣମାନଙ୍କୁ କିଭଳି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଏଭଳି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।